ଶ୍ୱଶୁର ବାପା ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ ଶ୍ୱଶୁର ବାପା, ମୁଁ ଲକ୍ଷେ ଟଙ୍କା ଆପଣଙ୍କୁ ନିଶ୍ଚୟ ଦେବି। କୋଉ ଦିନ ଦବୁ, କେତେ ଦିନ ଆଉ ସମୟ ନବୁ? ଶୁଣ, ଯାଇଛୁ ମାସେ ହେଲାଣି, ତ ଲକ୍ଷେ ଟଙ୍କା ଆଣିବ ବୋଲି ଆଣିପାରିଲୁନି, ଆହୁରି ପୁଣି କହୁଛୁ ଯା ଟଙ୍କା ଦବୁ ଦବା ହବୁ, ନହେଲେ ନାଇଁ ଅନ୍ୟ ରାସ୍ତା। ବାପା, ୟା ପାଖରେ 50,000 ଟଙ୍କା ଅଛି, ଜମା ହାତ ଛଡ଼ା କରନି ନହେଲେ ଠକିଯିବ। କ'ଣ କହୁଛୁ? ସ୍ୱୟମ୍ବର ବୋର୍ଡଟା ମାରିଥିଲ, ତାର ବି ପଇସା ମିଳିବନି। ଠିକ କଥା କହିଥିଲୁ ମା, ମୁଁ ମୁଣ୍ଡରେ ବୁଦ୍ଧି ପୁରେଇ ଦେଇଛି, ଶଳା ବୋର୍ଡ ପଇସାଟା ନହେଲେ ଉଠିବନି, ଜମା ଉଠିବନି, ନେଇ ଆସ ଯେତିକି ମିଳୁଛି। ନା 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 ନା, ଇରେ ଧଡ଼ିଆ, ଶ୍ୱଶୁର ବାପା, ତୁ କ'ଣ ଫାଇନାଲ ଏକାଗ୍ରତା କରିକି ଆସୁଛୁ ବା ହବୁ? ଆଜ୍ଞା, ମୋ ସ୍ୱାସ୍ଥ୍ୟ କେମିତି କଷ୍ଟ ପାଉଛି ଆପଣ କ'ଣ ଜାଣିପାରୁନାହାନ୍ତି? ଆହୁରି ପଚାରୁନାହାନ୍ତି ସେଟା, ଯେମିତି ବନ୍ୟା ବାତ୍ୟା ହେଲାଣି ସେଟା, କେତେବେଳେ ମରିଯିବୁ ସେଟା, ପୈତୃକ ପ୍ରାଣ ଖଣ୍ଡିକ ଚାଲିବ ସେଟା, କୂଳ ରକ୍ଷା କରିପାରିବ, ବରଂ ତୁ ଶୀଘ୍ର ବାହା ହେଇପଡ଼ିକି ସଂସାର ରକ୍ଷା କର। ଆଜ୍ଞା, ସେତିକି ତୁ ତାହେଲେ ଟଙ୍କା ଆଣିଛୁ? ଟଙ୍କା 50% ଆଣିଛି। 50 ମାନେ 50,000? 50,000 50,000 ଆଣିଛି। ହଉ ଦେ, ଏବେ ନେବେ? ହଁ, 50,000 ଦେ, ମୁଁ ତୋର ଆଗେ ବାହାଘର କରିଦିଏ, ପିଲାଟା କେତେ ଦିନ ଦହଗନ୍ଧ ହବ, ପଚଳା ଶୀତ ଦିନ ରାତିରେ କି ଦହଗନ୍ଧ ହଉଥିବୁ ମୁଁ ଜାଣିପାରୁନି। ବାପା କୁହନ୍ତୁ, ତୁ ଏବେ 50,000 ଦେଲୁ, ମୁଁ ଏବେ ତୋର ବାହାଘର କରିଦେବୁ ହେଲା, ଆଉ ଯୋଉ ବାକି 50,000 ରହିଲା ସେ 50,000 ଯୋଉ ଦିନ ଦେବୁ ସେଇଦିନ ଯାଇ ଚଉଠି ହବ। ଜୁଆଳି କଣ ଇଲୋ, ବାହାଘର ତ ଗଲା, ଚଉଠି ପାଇଁ ଟଙ୍କା ଦେଇକି ତ ବାହା ହେଇପଡ଼ିବା, ଚଉଠି କଥା ଆମେ ପରେ ଦେଖିବୁ, ଆମେ ଚାହିଁଲେ କେତେ ଚଉଠି କରିବା। ଶଳା 50,000 ଦେଇକିରି ବାହା ହବା କଥା ରହିଲା, ତାକୁ କୁଣ୍ଢେଇ ଲୁଣି କ'ଣ ହାତ ଗଣ୍ଠି ପଡ଼ିବ କୁଣ୍ଡା କୁଣ୍ଡି ଯାଇକି ଚଉଠି ଦିନ। ବାପା, ମୁଁ ତାଙ୍କୁ ସେଇ କଥା ବୁଝାଉଥିଲି, ଆଉ 50,000 ଟଙ୍କା ଦେଲେ ଚଉଠି ହବ, ନହେଲେ ଚଉଠି ହେଇପାରିବ। ମନ ପ୍ରେମ ସେ ପ୍ରେମ ଦିବାନା ହେଇଯା ନା, ତୋର ବାହାଘର ହବ, 50,000 ଦେଲୁ ଆଗେ ବାହା ହେଇପଡ଼, ଚଉଠି କଥା ଦେଖିବା। ସେ ଫୁଲମାଳ, ଫୁଲମାଳ ଆଣିବି, ପଇସା ଖର୍ଚ୍ଚ ହବ। ବାପା, ତମେ ଯାଉନ ବ୍ରାହ୍ମଣ ଡାକି ଆଣିବ, ଆଉ କ'ଣ ବ୍ରାହ୍ମଣ ଆସିଲେ ସେ ବାହାଘର ହବ, ନହେଲେ କେମିତି ହବ? ଆଉ ବ୍ରାହ୍ମଣକୁ ଡାକିବି, ତାକୁ ପଇସା ଦେବି, ତମ ଫୁଲମାଳ କିଣିବି, ତମର ବାହାଘର କରିବି, ଆଉ କ'ଣ ମାଗଣା ହେଇଯିବ? ମୁଁ ବାପ, ମୋ ଝିଅ କୋଉ ଜ୍ୱାଇଁକି ବାହା ହବ ସେଇଟା ମୁଁ ନିଷ୍ପତ୍ତି ନେବି, ମୁଁ ଦେଖିଲି ମୋ ଜ୍ୱାଇଁକି ମୁଁ ଜାଣିବା ଦରକାର, ବାହାର ଲୋକ ନ ଜାଣିଲେ କ'ଣ ଆଲୁଆ ହେଇଗଲା। ଠିକ ଅଛି, ତୁ ଏଇ ବସ୍ତ୍ର ଭାବେ ସୂତ୍ରଦାନ, ମୁଁ ଗୋଟେ ରସି ବାହାର କରୁଛି, ଯେଉଁ ରସିରେ ତତେ ବାନ୍ଧିବାକୁ ଆଣିଥିଲି, ସେ ରସିଟାକୁ ମାଳ କରିଦେବି, ତୁ ସେ କପଡ଼ାଟାକୁ ମାଳ କର। ସେଟା କାହା ବେକରେ ପଡ଼ିବ, ମୋ ବେକରେ ତା ବେକରେ? ଇରେ, ସେ ଯାହା ବେକରେ ପଡ଼ିବ ପଡ଼ିବ, ଦେଖିବୁ ନାହିଁ, ଅଥା ତୁ ତୋର କପଡ଼ା ଗୋଟେ ଗୋଟେ ମାଳ କରିବି। ହଁ, ମାଳ ଏଇଟା ଏଇଟା ଚଳିବ? ସେ ପେଣ୍ଟରୁ ଖୋଲିକି ମାଳ କର, ସେଟା ବାହାଘର 2-4 ଦିନ ପରେ ଶଳା, ତାର ବେଲ୍ଟ ନାହିଁ ଗଳି ପଡ଼ିବ, ଏ ଶଳା ଭିକାରଟା ପରା, ତାର ବେଲ୍ଟ କୁ ବେଲ୍ଟ। ବାପା, ମୁଁ ଏ ରସିରେ ମୁଁ ବାହାହେବି। ହେଲୋ ମା, ଫୁଲମାଳ କ୍ଷଣସ୍ଥାୟୀ, ରସିଟା ହେଲା ଚିରସ୍ଥାୟୀ, ଚିରସ୍ଥାୟୀ, ଆଉ ଏଇଟା ମଜବୁତ ନା ଆଉ କ'ଣ କହିଲ? ଫୁଲମାଳ ପକେଇଥିବୁ, ସ୍ୱାମୀକି ବାହା ହଉଥିବୁ, ସଂସାରରେ ନେଇକି ରାସ୍ତାରେ ଯାଉଛୁ, କୋଉ ଥର ଗାଡି ଚାଲିଗଲା, ସ୍ୱାମୀକି ଟାଣି ଆଣି ଆଣୁ, ଫୁଲମାଳଟି ଛିଣ୍ଡିଗଲା, ତା ମାନେ ଗାଡି ଟା ଚଢ଼ିଗଲା ସ୍ୱାମୀ ଉପରେ, ସ୍ୱାମୀ ମରିଗଲା, ବୈଧବ ଜୀବନ ଯାପନ କାହିଁ କରିବୁ? ତେଣୁ କରି ଏଇଟା ହେଲା ଶକ୍ତ ମାଳ, ଏଇଟାକୁ ଏକାଥରେ ବେକରେ ପକେଇଦେବୁ, ସ୍ୱାମୀ ବେକରେ ପକେଇଦେଲି, ଏପଟେ ବାଘୁଆ ଫାଶ ଦେଇକି ତୋ ବେକରେ ପକେଇଦେବି, ସ୍ୱାମୀ ବେକରେ ଢିଙ୍କିଆ ଭଳିଆ ସ୍ତ୍ରୀ ପଡ଼ିଥିବୁ, ଢଙ୍ଗ ଢଙ୍ଗ ବାନ୍ଧୁଥିବୁ, ମରିବୁ କାହିଁକି? ତୁ ମାଳ କରିବୁ, ମାଳ କରିବି, ଶୀଘ୍ର ମାଳ କରିବି। କେତେ ଖୁସି ହେଇଯାଉ, 14 ପୁରୁଷରେ ଯେମିତି କେହି ବାହା ହେଇନଥିଲେ ମା। ତୁ ଏ ମାଳଟା ଧ, ତା ବେକରେ ପକେଇଦେବୁ ହେଲା, ସେଇଟା ଗୋଟେ ବାଘୁଆ ଫାଶ ଦେଇ ପକେଇକି ତୁ ନଟ ହେଲା। ଏ ତୁ ଇଆଡ଼ା ସିଆଡ଼େ ଭାବ ଆଣେ ନା, ମୁଁ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରିବୁ ହୁଳହୁଳି ପକେଇବୁ। ଆଜ୍ଞା, ଏ ତୁ ନା ନା, ତୁ ହରିବଲ ଦେବୁ, ତୁ ହୁଳହୁଳି ପକେଇବୁ ହେଲା, ହୁଳହୁଳି ମୁଁ ଉଚ୍ଚାରଣ କଲି, ଶୀଘ୍ର ପଟାଙ୍ଗିନି ଠାରି ଦେଲା, ସଟା ସଟ କରା ହେଲା, ଓଂ ଯଥା ରାବଣ ମନ୍ଦୋଦରୀ ରାମଚନ୍ଦ୍ର ଝିଅ ସୀତା ଦେବୀ, ଧୃତରାଷ୍ଟ୍ର ଝିଅ ଗାନ୍ଧାରୀ, କଥା କହିନ ଝିଅ ଏ କେଞ୍ଚୁଡ଼ି, କଥା ଧରିଆ ଝିଅ ମୋ ଜୁଆଳି ଶୀଘ୍ର।